କୋରେ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତର ଧନପୁର ଗ୍ରାମର ଜଣେ ସଫଳ ଚାଷୀ, ଆସନ୍ତୁ ତାଙ୍କଠାରୁ ଚାଷ ସମ୍ବନ୍ଧରେ କିଛି ବିଶେଷ ସୂଚନା ଆମେ ପଚାରି ବୁଝିବା। ଆପଣ ପରିଚୟ? ରାମକିଶୋର ବେହେରା। ଆପଣ କ'ଣ କରନ୍ତି? ଚାଷ କରେ। ଚାଷ କି ଚାଷ କରନ୍ତି? ଧାନ ଚାଷ? ନା, ଧାନ ଚାଷ। ଧାନ ଚାଷରେ ଲାଭ ଅଛି? ଧାନ ଚାଷ ଲାଭ ନାହିଁ ବେଶୀ। ଧାନ ଚାଷରେ କାହିଁକି ଲାଭ ନାହିଁ? ଧର ସାର ଯେଉଁ ଭଳିଆ ରେଟ୍ ହେଲା, ବିଷ ଯେମିତିଆ ରେଟ୍ ହେଲା, ଆଉ ମୂଲିଆ ମଜୁର ଯେମିତିଆ ରେଟ୍ ହେଲା, କ'ଣ ସେଥିରେ କେତେ ପଇସା ତୁମେ ପାଇବ? ସାର କେତେ ନା କେଜି କିଣୁଛନ୍ତି? 35 ଟଙ୍କା। ଧାନ ବିକୁଛନ୍ତି କେଜି କେତେ? 12 ଟଙ୍କା। ତାହେଲେ ଧାନ ଲାଭ ନାହିଁ। ଅନ୍ୟ କୌଣସି ଚାଷ? ଗୋରୁ ଗାଈ? ଗାଈ ଗାଈରେ ଲାଭ ଅଛି? ହଁ, ଗାଈରେ ଲାଭ ଅଛି। ଗୋଟେ ଗାଈରେ ଦିନକୁ 100 ଟଙ୍କା ବାହାରିବ। ଆପଣ କେତୋଟି ଗାଈ ରଖିଛନ୍ତି? 5ଟି। 5ଟି ଗାଈ ରଖିଛନ୍ତି? ହଁ। 5ଟି ଗାଈରେ ଡେଲି କେତେ ଟଙ୍କା ବାହାରୁଛି? 500 ଟଙ୍କା ବାହାରିବ। 500 ଟଙ୍କା ଲାଭ ଅଛି। କେତେ ବର୍ଷ ହେବ ଆପଣ ଗାଈ ରଖିଛନ୍ତି? 2-4 ବର୍ଷ ହେଇଯିବ। 2-4 ବର୍ଷ ହେବ ଗାଈ ରଖିଛନ୍ତି। ଆଉ କ'ଣ ଗାଈରେ ଲାଭ ଅଛି? ଆଉ ଲାଭ ଖତଟା। ଖତ ଲାଭ? ଠିକ୍ରେ ବିକ୍ରି ହେଇପାରୁଛି କ୍ଷୀର? ହଁ। କେବଳ କ୍ଷୀର ବିକ୍ରି କରୁଛ ନା ଆଉ କ'ଣ ବିକ୍ରି କରୁଛ? ମୁଁ କେବଳ କ୍ଷୀର ବିକ୍ରି କରୁଛି। ଆଚ୍ଛା, ତାହେଲେ ଅନ୍ୟ ଚାଷୀମାନେ ଯଦି ଗାଈ ରଖନ୍ତି ନିଶ୍ଚିତ ଭାବରେ ଲାଭ ହେବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ହଁ, ଯଦି ବେପାରଟା ଯଦି କରିପାରିବେ ଲାଭ କରିବେ। ବେପାର ମାନେ ଆପଣ ଧର ଗାଈକି ଖାଇବାକୁ ଖାଇବା କମ୍ ହେବ କି? କିନ୍ତୁ କ୍ଷୀରଟା ତୁମେ ସେଲିଂ କରିପାରିନା ହେଲା। ଆଜ୍ଞା। ଆଉ ତୁମେ ଯଦି କ୍ଷୀର ନେଇକି ନ ଯିବ ବଜାରକୁ, ତୁମ ଘରେ ରହିଲେ ଲାଭ କ'ଣ ହେବ? ଧନ୍ୟବାଦ।